चिनू କାଣା मुई भाବୁछे मुई मत छाड़ी देनी କାଣା ହେଲା ଯେ छाड़ी देनी ତମେ ଯେତେବେଳେ ବିଜନେସଟା ବୁଡେଇ ଦେଇଥିଲ ତମର କିଏ ସାଥ ଦେଇଥିଲା मत ଯେତେବେଳେ ତମେ ତମର ସାଙ୍ଗ ମାନଙ୍କର ସାଙ୍ଗେ ଗାଲି ଲାଗିକିରି ପଳେଇ ଆଇଥିଲ ସାଙ୍ଗ ମାନେ କେହି ତମର ସାଙ୍ଗେ ନାଇଁ ଥାଇ କିଏ ସାଥ ଦେଇଥିଲା मत ଘରୁ ଯେତେବେଳେ ତଡା ଖାଇଥିଲ ତମ ଘରୁ ନିକଳି ଯାଇଥିଲ ସେତେବେଳେ ତମର କିଏ ସାଙ୍ଗ ଦେଇଥିଲା मत ମାନେ ଯିଏ ତମର ସାଙ୍ଗ ଦେଲା ତମେ ତାକେ ହିଁ ଛାଡମି ବୋଲୁଛ रुको जरा सबर करो हे भगवान काना भूल करवा लई जाउथली नहीं छाड़ा अच्छा ठीक अच्छे मैं जाऊँ मोर लगे गोटे पैकटे बने है ना ଯେ ଶୁଣ ହଁ। ତାଉଛ ବୋଲେ ମୋର ଲାଗି 30 ଟେ ବି ନେଇ ଆସିବ ଆଉ ओके ओके